ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସ୍ୱାଗତ କରୁଛି ମୁଁ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ହେଉଛି ଗୋଟିଏ ଛୋଟିଆ କିନ୍ତୁ ଜୀବନ ବଦଳାଇ ଦେବାର ଛୋଟିଆ ପ୍ରୟାସଟିଏ। So guys, life is full of problem, but problem important ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତୁମେ ଭିତରୁ କେତେ ଷ୍ଟ୍ରଙ୍ଗ ଅଛ। ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ସ୍କିଲ୍ର ଆବଶ୍ୟକତା ନାହିଁ। ପ୍ରଥମେ, ସର୍ବପ୍ରଥମେ ଆମକୁ ଆବଶ୍ୟକ ହେଉଛି ନିଜର ଆତ୍ମବିଶ୍ୱାସ। Believe in yourself. ପରିସ୍ଥିତି କଠିନ ହୋଇପାରେ, ପଥ କଷ୍ଟଦାୟକ ହୋଇପାରେ, କିନ୍ତୁ ଯେଉଁମାନେ ସେଇଗୁଡ଼ିକୁ ସାମ୍ନା କରି ଲଢ଼ନ୍ତି, ସେମାନେ ନିଶ୍ଚିନ୍ତ ଜିତନ୍ତି। ତୁମେ ମାର୍କ କରିଥିବ, ଯେତେବେଳେ ତୁମେ କିଛି କରିବା ପାଇଁ ଚାହିଁବ, କିଛି ଭଲ କାମ କରିବା ପାଇଁ ଥିବ, କିଛି ଲୋକ ଥିବେ ତୁମକୁ ତଳକୁ ଟାଣିବା ପାଇଁ ଚେଷ୍ଟା କରିବେ। କାହିଁକି ନା ସେମାନେ କେବେ ଚାହାନ୍ତିନି ତମେ ସକ୍ସେସ୍ ପାଅ, ତୁମେ ଉପରକୁ ଯାଅ, ତୁମେ ଭଲ କାମ ନାଁ କମାଅ। ସେମାନେ କେବେ ସେଇ ଜିନିଷଟା ଚାହାନ୍ତିନି। ସେଥିପାଇଁ ସେମାନେ ତୁମ ଉପରେ ହସିବେ। ଫାଷ୍ଟ ପ୍ରଥମେ ପ୍ରଥମେ ତୁମ ଉପରେ ହସିବେ, ତୁମକୁ ନେଗେଟିଭ୍ କଥା କହିବେ। ତୁମ ମନ ଦୃଢ଼ ଇଚ୍ଛା ଶକ୍ତିଟାକୁ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ତୁମେମାନେ କ'ଣ କର ନା, ନାଇଁ, ମୁଁ ବି ପାରିବିନି। କିନ୍ତୁ ତମେ ପାରିବ। You can do it. ତୁମେ ନିଶ୍ଚୟ ସେଇଟା କରିପାରିବ, ଯଦି ତୁମେ ଭିତରୁ ସେତିକି ଷ୍ଟ୍ରଙ୍ଗ ଥିବ। ସୋ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ କାହାର କଥା କିଛି ଶୁଣିବାର ନାହିଁ। ସେମାନେ ଗପନ୍ତୁ, ସେମାନେ ହସନ୍ତୁ, ସେ ତାଙ୍କ ପାଟି, ତାଙ୍କ ଇଚ୍ଛା, ତାଙ୍କ ମୁହଁ, ତାଙ୍କ ହସ। ସେମାନେ ହସିବେ, ସେମାନେ କହିବେ, ସେପଟ ସେମାନେ ନେଗେଟିଭ୍ କଥା କହିବେ, ସେମାନେ ଅନ୍ୟ ଆଗରେ ଏଇ କଥା କହିବେ, ନାହିଁ, ଏଇଟା ପାରିବେନି। କିନ୍ତୁ ଆମେ ଜାଣିଛେ ଆମେ କ'ଣ। ଓକେ, ଲାଇଫ୍ର ସକ୍ସେସ୍ ହେଉଛି ସବୁଠାରୁ ସେମାନଙ୍କ ପାଇଁ ବଡ଼ ରିପ୍ଲାଏ। ଆମକୁ ରିପ୍ଲାଏ ଦେବା କିଛି ବି ଆବଶ୍ୟକ ନାହିଁ। ତୁମେ ସବୁବେଳେ ଭାବିବ, ନିଜେ ସବୁବେଳେ ଭାବିବ, ତମେ ଯେଉଁଠି ଅଛ ସେଇଟା ତୁମ ପାଇଁ ଲାଷ୍ଟ ପଏଣ୍ଟ ନୁହଁ, ସେଇଟା ତୁମର ଫାଷ୍ଟ ପଏଣ୍ଟ। ତମେ ସେଇଠୁ ଷ୍ଟାର୍ଟ କରିବ। ଫାଷ୍ଟ ପଏଣ୍ଟ ସେଇଟା ତୁମର କେବେ ଲାଷ୍ଟ ପଏଣ୍ଟ ନୁହଁ। Guys, ଭୟ ନୁହେଁ, ଚେଷ୍ଟା କର ଆଉ ପ୍ରତିଦିନ ନିଜକୁ ବେଟର କରିବା ପାଇଁ ଚେଷ୍ଟା କର। So guys, trust me, strong ରୁହ, ହାପି ରୁହ, ନିଜକୁ ବିଶ୍ୱାସ କର, ବିଲିଭ୍ କର ଆଉ ଆଗକୁ ବଢ଼। ସକ୍ସେସ୍ ନିଶ୍ଚିନ୍ତ ତୁମ ପାଖକୁ ଆସିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।